ମୋର ପ୍ରିୟ ଥିଲା। ତ ଆଜି ଆମର ନାଟକ ମହିରାବଣ କଥା ହେବାକୁ ଯାଉଛି। ପ୍ରାୟତଃ ସରିଗଲାଣି, ପେଣ୍ଟିଂ ସବୁ ସରିଗଲାଣି। ତ ଏବେ ବହି ପ୍ଲେ ହେବ, ଷ୍ଟାର୍ଟ ହେଇଯିବ ଏବେ। ତ ଚାଲନ୍ତୁ ଆମ ପିଲାମାନଙ୍କୁ କ'ଣ ଟିକେ ପଚରା ପଚରି କରିବା, କେମିତି କ'ଣ ଲାଗୁଛି। ଇଏ ହେଉଛନ୍ତି ଆମର ଯାତ୍ରା ସଂଘର୍ଷର ଚନ୍ଦନ। ଚନ୍ଦନ କ'ଣ ଟିକେ କୁହ। ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଜି ତ ଆମର କେନ୍ଦ୍ରାପଡ଼ା ନିକଟ ବାଲିଘାଇରେ ତୃତୀୟ ରଜଣୀ ବହି ମହିରାବଣ କଥା ଚାଲିଛି। ଦର୍ଶକମାନେ ତ ଘର ଘର ଅଛନ୍ତି। ଆଉ ଆମ କିଣାଦିତ ନୂଆ ଚ୍ୟାନେଲ୍ ବ୍ଲଗ୍ ଖୋଲିଛନ୍ତି। ଆଉ ଏତିକି ଦର୍ଶକମାନଙ୍କୁ କହୁଛି ତାଙ୍କ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ। ଆଉ ଜଣେ ନୂଆ ରହିଲା ଦେଖା, ରଘୁ। ସମସ୍ତଙ୍କୁ ମୋର ନମସ୍କାର। ଆଜି ତ ହେଉଛି ସମସ୍ତେ ଦୟାକରି ଆସନ୍ତୁ। ଆଉ ଏଇ ଯାତ୍ରା ସମସ୍ତଙ୍କୁ ସଦାବେଳେ ଭଲ ପାଇ ଦିଅନ୍ତୁ। ଆଉ ଏଇ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଏଥିପାଇଁ ମୋତେ ଥ୍ୟାଙ୍କ ୟୁ। ଏଇଟା ଆମର ଶିବାନୀ ଦିଦି ଆଉ ଆମ ଯାତ୍ରା ସଂଘର୍ଷର ସୀତା। ଶିବାନୀ ଦିଦି କ'ଣ କୁହ। थैंक यू। डली दीदी कौन कुह नाटक विषय रे ସମସ୍ତେ ଆଉ ମିଳିମିଶିକି ସବୁ ନାଟକ କରୁଛୁ। ମୁଁ ଭାବୁଛି ଆଜି ଭଲରେ ହେବ, ଖୁସିରେ ବି ହେବ। ଲାଇକ୍ ସମସ୍ତେ କେହି ଭୁଲିବେନି ହେଲା। ଇଏ ଯଦି ଆମର ବାଦଲ ମଉସା ଆଜି ରାମ ଅଭିନୟରେ କ'ଣ କୁହ। ମୋର ପ୍ରିୟ ଗଣିତ ଦର୍ଶକ ମୋର ଅନୁରୋଧ ଧନ୍ୟବାଦ। ଆଜି ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମାର୍ଶାଘାଇ ବ୍ଲକ ବାଲିଘାଇରେ ଆଜି ଆମେ କରୁଛୁ ମହିଳାଙ୍କ କଥା ଆଜି ପରିବେଷଣ ହେଉଛି। କାଲି ହଉଥିଲା ଇନ୍ଦ୍ରଜିତ ମଧ୍ୟ, କାଲି ବହୁତ ଭଲ କରିଥିଲା, ଲୋକମାନେ ଆହୁରି ଭଲ ଥିଲେ। ଆଜି ବହୁତ ଭଲ ଅଛି। ଆଉ ଆମକୁ କେମିତି ଆଶ୍ଚର୍ଯ୍ୟ କରନ୍ତୁ। ଆଉ ରଞ୍ଜନ ଚ୍ୟାନେଲକୁ କରିଦେବ। ଜୟ ଶ୍ରୀରାମ। ଇଏ ହେଉଛନ୍ତି ଆମର ତାଳ ଭାଇ। ଇଏ ତ ଆମର ହନୁମାନ ଯାତ୍ରା ସଂଘର୍ଷର କ'ଣ କୁହ। ଲାଇକ୍ କରିଦିଅ, ଆଉ କ'ଣ କହିବି। ଥ୍ୟାଙ୍କ ୟୁ। ମୁନା ଭାଇ ଏପଟେ ତ ଆମର ପେଣ୍ଟିଂ ଚାଲିଛି। ଆମର ଏବେ ପେଣ୍ଟିଂ ହେଉଛନ୍ତି ନୂଆ ଭାଇ ଜଣେ ଆସିଛନ୍ତି, ସେ ପେଣ୍ଟିଂ ହେଉଛନ୍ତି।